ପୂଜା ହରିକା ମୋ ଫଟୋ ହେଲେ ଟିକେ ଦେଖାଇ ଦେଇ ତାହେଲେ ଗଣେଶ ପାଖରେ ଛିଡ଼ା ହେନି ଭିତରେ ଆଇଟମଟା ଇଏ କରିକି ନେଇକି ଦେଖ ମୁଁ କାଲି ଛାଡ଼ିଦେବି ହ୍ୱାଟ୍ସଆପ୍ରେ କାଲି ଛାଡ଼ିଦେବି କେଉଁଠି ଅଛନ୍ତି ହଳିଆ ଗାଁରେ ରହୁଛନ୍ତି ଗାଁରେ ରହୁଛନ୍ତି ଚାଲୁନୁ କେତେବେଳେ ଯିବା ଚାଲୁ ଯିବା ଯିବା କରୁନ ଗାଡ଼ି ଅଛି ନା ରଜକିନା ମାରିବା ଯିବା ବୁଲିକି ରହିବା ସିଆଡ଼ଟା ଆଉନି ସିଆଡ଼ୁ କରି ଗଲେ ହ ସିଆଡ଼େ କରି ଗଲେ ହ ସବୁ ରେକର୍ଡିଂ ହଉ ମୁଁ କହିଛି ଏଥର ଶୁଣିଲେ କହିବ।